ମହାନଦୀର ମହାଶିର ଓଡ଼ିଶାର ଷ୍ଟେଟ୍ ଫିସ୍ ବା ରାଜ୍ୟ ମାନ୍ୟତା ପ୍ରାପ୍ତ ମାଛ, କିନ୍ତୁ ଚିହ୍ନଟ ହେବାର 70 ବର୍ଷ ପର୍ଯ୍ୟନ୍ତ ଏହାକୁ ଓଡ଼ିଶାର ମାଛ ଭାବେ ମାନ୍ୟତା ମିଳିପାରିନଥିଲା। ଯଦିଓ 2013ରେ ଓଡ଼ିଶା ସରକାର ଏହାକୁ ରାଜ୍ୟ ମାନ୍ୟତାପ୍ରାପ୍ତ ମାଛ ବା ଷ୍ଟେଟ୍ ଫିସ୍ ଘୋଷଣା କରିଥିଲେ, କିନ୍ତୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ତା ସ୍ୱୀକୃତି ହୋଇନଥିଲା। ଏହାକୁ ବିହାରର ମସଲା ମାଛ ଭାବେ ଗଣନା କରାଯାଉଥିଲା। ଅରୁଣାଚଳ ପ୍ରଦେଶର ଇଟାନଗର ଅବସ୍ଥିତ ବଲାଙ୍ଗୀରର ପ୍ରାଣୀ ବିଜ୍ଞାନୀ ତଥା ପ୍ରଫେସର ଡକ୍ଟର ପ୍ରଶାନ୍ତ ନନ୍ଦ ଓ ତାଙ୍କ ସହଯୋଗୀ ଡକ୍ଟର ଜୟରାଜ ଆଣ୍ଟୋନି ଜନସନ୍, ଡକ୍ଟର ଭବନା ପନ୍ଥ, ଡକ୍ଟର ସ୍ନେହ ଶିବାନୀମାନେ କୋଲିପ୍ରକାମ ପ୍ରମୁଖ ଗତ 2020ରୁ ଏହା ଉପରେ ମିଳିତ ଭାବେ ଗବେଷଣା କରି ଇଣ୍ଟରନ୍ୟାସନାଲ କୋଡ୍ ଫର ଜୁଲୋଜିକାଲ ନେମୋନୋକ୍ଲେଚର ନିୟାମକ ଅନୁସାରେ ଏକ ସର୍ଭର ପ୍ରସ୍ତୁତ କରିଥିଲେ, ଯାହାକି ଆମେରିକାର PLOS ONE ଜର୍ନାଲରେ ପ୍ରକାଶିତ ହେବା ପରେ ମହାଶିରର ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ପାଇଁ ପଥ ପରିଷ୍କାର ହୋଇଛି। ଏହାଦ୍ୱାରା 70 ବର୍ଷ ପରେ ପରିଚୟ ପାଇଥିବା ମହାଶିର ମାଛର ସଂରକ୍ଷଣ ଓ ଗବେଷଣା ତଥା ବଂଶ ବିସ୍ତାର ନେଇ ନୂଆ ଆଶାର ସଂସାର ହୋଇଛି। ସୂଚନାଯୋଗ୍ୟ ଯେ 1953ରେ କେରଳ ଜଣେ ଗବେଷକ ଏ କେଭିଟ୍ ଏହାକୁ ପ୍ରଥମ ମହାନଦୀ ଅବବାହିକାରେ ଚିହ୍ନଟ କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।